ମୁଁ ନିଜେ ସ୍ୱଚ୍ଛତା ପ୍ରତି ସଜାଗ ରହିବି ଏବଂ ଏଥିପ୍ରତି ସମୟ ଦେବି। ମୁଁ ପ୍ରତିବର୍ଷ 100 ଘଣ୍ଟା ଅର୍ଥାତ୍ ପ୍ରତି ସପ୍ତାହ 2 ଘଣ୍ଟା ଶ୍ରମଦାନ କରିବି ଓ ସ୍ୱଚ୍ଛତାର ଏହି ସଂକଳ୍ପକୁ ଚରିତାର୍ଥ କରିବି। ମୁଁ ପରିବେଶକୁ ଅପରିଷ୍କାର କରିବି ନାହିଁ ଏବଂ ଅନ୍ୟକୁ ଅପରିଷ୍କାର କରିବାରୁ ନିବୃତ୍ତ କରାଇବି। ସର୍ବପ୍ରଥମେ ମୁଁ ନିଜେ ମୋର ପରିବାର ମୋ ସାହି ମୋ ଗାଁ ଏବଂ ମୋ କାର୍ଯ୍ୟାଳୟରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବି। ମୁଁ ବିଚାର ସହ ମୋ ଗାଁ ଗଳି ଗଳି ସ୍ୱଚ୍ଛ ଭାରତ ଅଭିଯାନ ପ୍ରଚାର କରିବି ଓ ମୋ ସ୍ୱାଭିମାନ ସ୍ୱଳ୍ପ ଗଞ୍ଜାମର ଉକ୍ତିକୁ ଚରିତାର୍ଥ କରିବି। ମୁଁ ଆଜି ଯେଉଁ ଶପଥ ନେଉଛି ଅନ୍ୟ 100 ଜଣଙ୍କୁ ମଧ୍ୟ ଏହି ଶପଥ ପାଠ କରାଇବି ଓ ତତ୍ସହିତ ସେମାନଙ୍କୁ ବର୍ଷକୁ 100 ଘଣ୍ଟା ସ୍ୱଚ୍ଛତା ପ୍ରତି ଶ୍ରମଦାନ କରିବାରେ ପ୍ରବର୍ତ୍ତାଇବି। ମୁଁ ଜାଣିଛି ଯେ ସ୍ୱଚ୍ଛତା ଦିଗରେ ବଢ଼ାଇଥିବାର ମୋର ଏକ ପାଦ ପୁରା ଭାରତବର୍ଷକୁ ସ୍ୱଚ୍ଛତା କରିବା ପାଇଁ ସାହାଯ୍ୟ କରିବ। ମୁଁ ଶପଥ ନେଉଛି କି ଏକ ସ୍ୱଚ୍ଛ ସବୁଜ ସୁନ୍ଦର ଗଞ୍ଜାମ ଗଢ଼ିବାରେ ମୁଁ ଏକ ଅଗ୍ରଣୀ ସେନାନୀ ସାଜିବି। ବନ୍ଦେ ମାତରମ୍ ବନ୍ଦେ ଉତ୍କଳ ଜନନୀ। भारत माता की भारत माता की प्रधानमंत्री श्रीयुक्त नरेंद्र मोदी की प्रधानमंत्री श्रीयुक्त नरेंद्र मोदी की प्रधानमंत्री श्रीयुक्त नरेंद्र मोदी की जय श्री राम। वंदे मातरम।